ମୁଁ ଦୁଃଖିତ, ମର୍ମାହତ। ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଦିନ କହିଥିବା କଥା ପାଇଁ ନିଜେ ଦୁଃଖିତ, ନିଜେ ମର୍ମାହତ, ଆଉ କ୍ଷମା ପ୍ରାର୍ଥନା କରିଛନ୍ତି ଯାତ୍ରା ଖଳନାୟକ ଦୈତାରୀ ପଣ୍ଡା। ଆଉ କହିଛନ୍ତି, ମୋର ସକାଳ ଆରମ୍ଭ ହୁଏ ଜଗନ୍ନାଥଙ୍କ ପାଖରୁ, ଶେଷ ହୁଏ ଜଗନ୍ନାଥଙ୍କ ପାଖରେ। ଭୁଲ ବଶତରେ ଯାହା କହିଛି ସେଥିପାଇଁ ମୋତେ କ୍ଷମା କରିଦିଅ। ଦର୍ଶକ ବନ୍ଧୁ, ସମସ୍ତେ କୁହନ୍ତି ଯଦି ଜଣେ ଭୁଲ କରି କ୍ଷମା ମାଗୁଛି ତେବେ ତାକୁ କ୍ଷମା କରିବାର ଆବଶ୍ୟକତା ଅଛି। କିନ୍ତୁ ଜଣେ ଯଦି ଜାଣିଶୁଣି ଭୁଲ କରି ତାପରେ କ୍ଷମା ମାଗୁଛି ତେବେ ସେ ଭୁଲର କ୍ଷମା ଅଛି ନା ନାହିଁ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏଠାରେ ଦୈତାରୀ ପଣ୍ଡା ଜାଣିଶୁଣି ଭୁଲ କରିଥିଲେ ନା ଅଜଣାତରେ ଭୁଲ ହୋଇଥିଲା ତାହା ସମସ୍ତେ ଜାଣିଛନ୍ତି। ଆଉ ଏସବୁ ଭିତରେ ଯେତେବେଳେ ଯାତ୍ରା ଖଳନାୟକ ଦୈତାରୀ ପଣ୍ଡା ନିଜେ ନିଜର ଭୁଲ ସ୍ୱୀକାର କରିଛନ୍ତି, କ୍ଷମା ପ୍ରାର୍ଥନା କରିଛନ୍ତି, ସେତେବେଳେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି। ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭୂପତିଃ। ଦର୍ଶକ ବନ୍ଧୁ, ସେଦିନ ଭୁଲରେ କହିଥିବା କଥା, ସୋସିଆଲ ମିଡ଼ିଆରେ ଶୁଣୁଥିବା କଥା ସହ କିଛି ସାମଞ୍ଜସ୍ୟ ନାହିଁ ବୋଲି ଦୈତାରୀ ପଣ୍ଡା କୁହନ୍ତି, ତଥାପି ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଆପଣମାନେ ସୋସିଆଲ ମିଡ଼ିଆରେ ଶୁଣୁଥିବା କଥା ଆଉ ମୁଁ କହିଥିବା କଥା ପାଖାପାଖି ସମାନ ନୁହେଁ। ଭୁବନେଶ୍ୱରରୁ ସୁବାସ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।